ଉପଜିଲ୍ଲାପାଳଙ୍କ ମହାନତା। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ଯନ୍ତ୍ରଣା ପାଉଥିଲେ ଦମ୍ପତି, ଏହା ଦେଖି ସହିପାରିନଥିଲେ ଉପଜିଲ୍ଲାପାଳ। ତୁରନ୍ତ ଦୁଇଜଣ ଦୁର୍ଘଟଣାଗ୍ରସ୍ତ ଦମ୍ପତିଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଇଛନ୍ତି ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା। ଆଜି ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ନିଜ ସରକାରୀ କାମରେ କୋଲନରେ ଯାଉଥିଲେ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଗଜେନ୍ଦ୍ର ଗରଡ଼ିଆ ଓ ରୁକ୍ମଣୀ ଗରଡ଼ିଆ ସ୍କୁଟର ଯୋଗେ ରାୟଗଡ଼ା ଆସୁଥିଲେ। ରାସ୍ତାରେ କୋତାପେଟା ନିକଟରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ରୁକ୍ମଣୀ ଗରଡ଼ିଆ ଆହତ ହୋଇ ଗୁରୁତର ଅବସ୍ଥାରେ ଥିବା ଦେଖି ଉପଜିଲ୍ଲାପାଳ ନିଜେ ନିଜ ଗାଡ଼ି ଯୋଗେ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ବି ରୁକ୍ମଣୀ ଗରଡ଼ିଆଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୁଁ ଯାଉଥିଲି କୋଲାର, ମୁଁ ଯାଉଥିଲି, ମୋର ମନି ସିଂ ସର୍କଲ ଇନ୍ସପେକ୍ସନ ଥିଲା, ତେଣୁ ମୁଁ ଯାଉଥିଲି। ସେଠି ଦେଖିଲି କୋଥାପେଟ ପରେ ପରେ ରାଇଟ୍ ସାଇଡ଼ରେ ଟିକେ ଭିଡ଼ ଅଛି, ତେଣୁ ପଚାରିଲି, ଗୋଟେ ପିଲାକୁ ଡାକି ପଚାରିଲି କ'ଣ ହେଇଛି ନା ସେ ମାଡ଼ ହେଇଛି ଟ୍ରକ୍ ଆକ୍ସିଡେଣ୍ଟ, ଗାଡ଼ି କିଛି ଲଗେଇଦେଲା କି ନା ନାଇଁ, ତାଙ୍କ ହଜବେଣ୍ଡଙ୍କର ବାଇକ୍ରେ ସେ ଆସୁଥିଲେ, ପଡ଼ିଗଲେ, ତାଙ୍କ କାନ ଫାନରୁ ରକ୍ତ ବାହାରୁଛି, ଆମ୍ବୁଲାନ୍ସ ଡକେଇଛନ୍ତି କି ଆପଣ, ଆମ୍ବୁଲାନ୍ସ ଡକେଇଛୁ କିନ୍ତୁ ଆସିନାହିଁ, ଆହୁରି ଡିଲେ ହେଉଛି। କହିଲା ପରେ ମୁଁ ତାଙ୍କୁ କହିଲି କି ମୁଁ ନେଇକି ଛାଡ଼ିଦେବି, DHS କଣ୍ଟାକ୍ଟ ବି କଲି, DHSର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲି, ରେଡିନେସ୍ରେ ଟିକେ ରୁହନ୍ତୁ, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ମୁଁ ଗାଡ଼ିରେ ମୁଁ ନେଇକି ଯାଉଛି। ଆଜିକାଲି ରାସ୍ତାରେ ଅସୁବିଧାରେ ପଡ଼ିଲେ ଚାହିଁ ଆଡ଼ ଆଖି କରି ଲୋକେ ପଳାଇ ଯାଉଥିବା ବେଳେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରାଙ୍କ ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।